ଇଏ ବଜେଟ୍ ନିଶ୍ଚିତ ଭାବରେ ଏକ ଐତିହାସିକ ବଜେଟ୍ ଆକୁ ଯଦି ବିଶ୍ଳେଷଣ କରିବେ ଏମିତି କେଉଁ ବର୍ଗ ନାହିଁ ଯେଉଁଥିରେ ଆକୁ ପ୍ରାଧାନ୍ୟ ଦିଆ ନ ହୋଇଛି ଏବଂ ବିଶେଷ କରି କୃଷି କୃଷକର ଉନ୍ନତି ପାଇଁ ଏଥର ବଜେଟ୍ରେ ବହୁ ବିଧ ବ୍ୟବସ୍ଥା କରାହୋଇଛି ଚାଷୀମାନେ କେନ୍ଦ୍ରର ଯେଉଁ ଅବହେଳାର ଶିକାର ହେଉଛନ୍ତି ଧାନ କିଣା ଠାରୁ ଆରମ୍ଭ କରି ସାର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେଥିରେ ତା'ର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ବଜେଟ୍ରେ ଏବଂ ତା ସହିତ ଶିକ୍ଷା ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆହେଇଛି ଏଥରକ ଓଡ଼ିଶାବାସୀ ଜାଣିବେ ଶିକ୍ଷା ସ୍ୱାସ୍ଥ୍ୟରେ ଯେଉଁ ରୂପାନ୍ତରିତ ରୂପାନ୍ତରୀକରଣ କାର୍ଯ୍ୟ ହେଉଛି ଏଇଟା କେତେ ଆଖି ଦୃଷ୍ଟିଆ ହେଇପାରିବ ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ତା' ସହିତ ଅନ୍ୟ ସବୁ କ୍ଷେତ୍ରରେ ଛାତ୍ରବୃତ୍ତି ବୃତ୍ତିଠାରୁ ଆରମ୍ଭ କରି ଗମନାଗମନ ବ୍ୟବସ୍ଥାଠାରୁ ଆରମ୍ଭ କରି ବିଜୁ ସେତୁ ସମସ୍ତ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆହେଇଛି ବିରୋଧୀ କହିବା କଥା ଏଥିରେ କେନ୍ଦ୍ରର ଅଂଶ ଅଧିକା ଅଛି ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି ଏଗୁଡ଼ା କରାଯାଇଛି କାରଣ ଗାଁ ଗାଁକୁ ଯିବେ ପ୍ରଚାର କରିବେ ଓଡ଼ିଶା ରାଜ୍ୟର ବଜେଟ୍ ଏଥରକ ସାରା ଭାରତ ବର୍ଷରେ ଗୋଟେ ମଡ଼େଲ ବଜେଟ୍ ଆକୁ ଯଦି ବିଶ୍ଳେଷଣ କରାଯାଏ ଆମର ଡିଜି ପି ରେଟ ଆଜି ସର୍ବଭାରତୀୟ ସ୍ତରରେ ଗୋଟେ ଆଖି ଦୃଷ୍ଟି ଅଙ୍କରେ ପହଞ୍ଚିଛି এইবোৰ তা সৈতে কেন্দ্ৰৰ যি অনুদান কথা ক'ম যাতে সেই ভু নুহ কেন্দ্ৰ ৰাজ্য তাৰ হক পাওঁ যেতিকি পাই কথা যেতিকি পাই কথা সিওন এব যেতিক পাওঁ সেইটা হ'ল ৰাজ্যৰ হক কেন্দ্ৰৰ নিজস্ব কেঠি ন থাকে এই চব ৰাজ্যান যি পাণ্ঠি যায় পইচা যায় বিভিন্ন ক্ষেত্ৰৰ তাক সুবণ্টন কৰিব কথা কিন্তু ফেডেৰাল ষ্ট্ৰকচৰ অফ গভমেণ্টে ভাৰতবৰ্ষৰে যেতেকি প্রাধান্য দিয়া কথা বিভিন্ন সেক্টর কু যে আবশ্যকতা আছে তাকে চাইকি সেইটা কেন্দ্র করু না ইয়ে পার্টি এজেডা এটা স্বাভাবিক ভাবে আমার দলরে বিভিন্ন কার্যক্রম থাকে আপন মানে আমার যেতে যোজনা হয়েছে রাজ্যের সে যোজনা আমি তলস্তর পৌঁছাই ଲୋକମାନଙ୍କ ପାଖରେ ଉତ୍ତରଦାୟୀ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅ ଯୋଜନାଟା ଖାଲି ହେଲେ ହେବ ନାହିଁ ସେଇଟା ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛୁ ତୃଣମୂଳ ସ୍ତରରେ ତା ପାଇଁ ବ୍ୟବସ୍ଥା କରାଯାଏ ଏବଂ ତା ଦାୟିତ୍ୱ ମଧ୍ୟ ଆମ ଦଳ ନିଏ କାଲି ନବୀନ ନିବାସରେ କ'ଣ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବଜେଟ୍ ତାହା ଏକ ବଜେଟ୍ ବିଶ୍ଳେଷଣ ଥିଲା ତେଣୁ କାର୍ଯ୍ୟକ୍ରମ କେବେଠାରୁ ନୁହଁ ଆମ ପ୍ରତି ମୁହୂର୍ତ୍ତରେ ଦଳୀୟ କାର୍ଯ୍ୟକ୍ରମ ଶାସନ ବ୍ୟବସ୍ଥାକୁ ନେଇକରି ତଳସ୍ତରରେ ପହଞ୍ଚାଇବାର ଦାୟିତ୍ୱ ବିଜୁ ଜନତା ଦଳ ନିଏ ଦେଖିବେ ମୁଁ ତ କହିଛି ଏମିତି ଗୋଟିଏ କ୍ଷେତ୍ର ନାହିଁ ଯାହାକୁ ଆଧାରେ ଛାଡ଼ି ଦିଆଯାଇଛି ତେଣୁ ମନ୍ଦିରମାନଙ୍କର ଧର୍ମସ୍ଥାନମାନଙ୍କର ଯେଉଁ ମଡ଼ିଫିକେସନ୍ ହେଉଛି ଯେଉଁ ଉନ୍ନତିକରଣ ହେଉଛି ତା ସେଥିରେ ଲୋକମାନେ ବହୁ ବିଧର ପ୍ରଭାବିତ ହେଉଛନ୍ତି ଏବଂ ଆରେ ଆହୁରି ଅଧିକା ଫୋକସ୍ ମଧ୍ୟ କରାଯାଇଛି